ମୋ ଝିଅ କ'ଣ କରୁଛି ସେପଟରେ କିଚେନ୍ରେ କ'ଣ କରୁଛି। ମୁଁ ଏଠି ବସିଛି, ସିଏ ତାର କ'ଣ କରୁଛି ଯାଇଛି ରୋଷେଇ ଘରକୁ। ଆମେ ଦେଖିବା କ'ଣ କରୁଛି। ଝିଅ କ'ଣ କରୁଛୁ? ଅଟା ଦଳୁଛି, ସେ ଅଟା ଦଳୁଛି। ଦେଖନ୍ତୁ ଅଟା ଦଳୁଛି ତା ବାପା ପାଇଁ ଆଉ ମୋ ପାଇଁ ଆଉ ତା ପାଇଁ ସମସ୍ତଙ୍କ ପାଇଁ ଅଟା ସେ ଦଳୁଛି। ପ୍ରାୟ ସେ କରିଦିଏ କାମ, କିନ୍ତୁ ଫ୍ରେଣ୍ଡସ୍ ଯେତେବେଳେ ଅଟା ଦଳେ ଟିକେ ଭାଗ ମାପଟା ସେମିତି ମୋ ଭଳିଆ କରିଦେବେ। ଯେତେବେଳେ ମାନେ ମୋ ଝିଅ ବି ଖରାପ ତ ମୋ ଝିଅ କରିଦିଏ, କିନ୍ତୁ ବହୁତ ଭଲ ମୋ ଝିଅ। ଯେତେବେଳେ ମୋ ଝିଅ ଖରାପ ଥିବ କରିଦେବ। ଏମିତିରେ ମୋ ଝିଅ ବି ଭଲ ଥିଲେ ବି ମୁଁ ବସିଥିବି କରିଥିବି, ସେପଟେ ଚା କରିକି ଦେଇଦିଏ, ରୁଟି ଅଟା ଦଳିଦିଏ, ଭଜା ଫଜା ବି କାଟିକି ପ୍ରାୟ ଟାଇମ୍ରେ ମାନେ ସେ ଭାଜି ଦେଇଛି କେତେବେଳେ କେମିତି। ମୁଁ ତାକୁ କରିବାକୁ ଦିଏନି, ମାନେ ଛୋଟ ଛୁଆଟେ କ'ଣ ଗୋଟେ କରିବ। କିନ୍ତୁ ଯଦି ତା ମନ ହୋଇଥିବ ସେ କରିଦେବ, ମନ ନ ହୋଇଥିବ ସେ କିଛି ଶୁଣିବନି, ଯାହା କହିଲେ ବି ଶୁଣିବନି। ମାନେ ତୁ ରୁଟି କରିପାରିବୁ ନା? ହଁ, ସବୁ କରିଦେବି। ରୁଟି କରିଦେବୁ, ବୁଝିଦେବୁ। ପରିବା କାଟିଦେମି, ରୁଟି କରିଦେମି, ରୁଟି କରିଦେମି। ସତ କହୁଛୁ? ସବୁ ଆସେ। ମୁଁ କିଛି କରିବିନି, ମୁଁ ପଳେଇମି, ଯାଇ ବସିମି। ମୋ ସାଙ୍ଗମାନଙ୍କୁ ମୁଁ ଟକ୍କର କରିଥାଏ। ମୋ ସାଙ୍ଗମାନଙ୍କୁ ତ ମ୍ୟାଗି କରି ଆସେ, ସେମାନେ କ'ଣ କରିବେ? ପାଠ ପଢ଼ିବୁ ନା ମାନେ କାମ କରିବୁ? ସବୁ କରିବୁ। ତରକାରୀ ଅଛି ତା ରୁଟି ହବ। ଆମ ତରକାରୀ ନ ଦେଇ ଖାଇନି। ଭଜା ଖାଇବି। ଭଜା ହବ, ଭଜା କାଟିଦେବୁ। ହଁ, ଦେଖିଲେ ଆମ ଝିଅ କ'ଣ କରୁଛି। ଖଣ୍ଡେ ଅଟା ବଢ଼ିଆ ସେ ଅଟା ବି ଦଳିଛି। ମୁଁ ତାକୁ କିଛି ବି ତାକୁ ଇଏ କରେ, ସେ ପାଣି ନିଜେ ଆଣିକି ଲୁଣ ନିଜେ ପକେଇ ସବୁ ସେ ଭାଗ ମାପରେ କରିଛି। ଖାଲି ବାକି ରହିଛି ବନେଇବ କେମିତି ଟେଷ୍ଟ ହେଇଛି, ମାନେ ରୁଟିଟା ତା'ର ଲୁଣ ଅଲଣା ହେଇଛି କି ଲୁଣିଆ ହେଇଛି ସେଟା ଦେଖିବାର ଅଛି। ସେଇଟା ମୁଁ ଖାଇସାରିଲା ପରେ ଆପଣଙ୍କୁ ପଛରେ ମୁଁ କହିବି। ବାଏ ବାଏ, ଟାଟା।